ଆଜି ଆମେ ସମସ୍ତେ ପଢ଼ିବା ଭାରତରେ ରାଷ୍ଟ୍ର ସଂଘବାଦ ଆଉ ତାର ପ୍ରଶ୍ନ ଉତ୍ତର। ଏଇ ପ୍ରଶ୍ନ ଉତ୍ତରଟିକୁ ତୁମେ ସମସ୍ତେ ଶୁଣିବ, ଶୁଣିଲେ ମନେ ରହିଯିବ। ତୁମର ପରୀକ୍ଷା 8 ତାରିଖ ଅଛି। କହିଲୁ ଦେଖି। ପ୍ରଶ୍ନ ପଢ଼ୁନୁ। ଭାରତର ସମ୍ବିଧାନ ସପ୍ତମ ଅନୁସୂଚୀରେ କେତୋଟି ତାଲିକା ରହିଛି? ତିନୋଟି। ତାହେଲେ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ 3ଟି ତାଲିକା ରହିଛି। କ'ଣ କ'ଣ କହିଲୁ? 3ଟା କ'ଣ କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଗୋଟେ ଯୁଗ୍ମ ତାଲିକା। ତୁମ ମନେ ରଖିପାରିବ। ହଉ, ତାପରେ ଖ। ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟସଭା ସର୍ବଭାରତୀୟ ସେବା ସୃଷ୍ଟି ପାଇଁ ସୁପାରିଶ କରିବ? କୋଉ ଧାରାରେ ରାଜ୍ୟସଭା ଯୋଉ ସର୍ବଭାରତୀୟ ସେବା କହିଥିଲି, ୟୁପିଏସସି ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଆଇଏସ୍, ଆଇଏଫଏସ୍, ଆଇପିଏସ୍, ସେଟା କୋଉ ଧାରାରେ ଅଛି? 312। ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟସଭା ଜାତୀୟ ସ୍ୱାର୍ଥ ନିମନ୍ତେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ ପାଇଁ ସଂସଦକୁ କ୍ଷମତା ପ୍ରଦାନ କରିପାରେ? ସେ କ'ଣ କହିଲା? ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟସଭା ଜାତୀୟ ସ୍ୱାର୍ଥ ନିମନ୍ତେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ ସଂସଦକୁ କ୍ଷମତା ପ୍ରଦାନ କରେ। ଆମର ଯୋଉ ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ାକ ନା, ଆମର 3ଟା ବିଷୟ ରହୁଛି। କେନ୍ଦ୍ର ତାଲିକାଭୁକ୍ତ, ରାଜ୍ୟ ତାଲିକାଭୁକ୍ତ, ଯୁଗ୍ମ। ସେ କହୁଛି ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକ ରାଜ୍ୟସଭା କରିବ। କୋଉ ଧାରା ଅନୁସାରେ? 249 ଧାରା 249 ଧାରା ଅନୁସାରେ। ତାମାନେ ମୁଁ କହିଥିଲି ଯୋଉ କେନ୍ଦ୍ରୀକରଣ ହେଉଛି, ଶକ୍ତିଟା ମାନେ କେନ୍ଦ୍ରୀକରଣ ହେଉଛି, ସେଇ କଥା କହିଲା ବେଳେ କହିଥିଲି ଯେ ସଂସଦ ବା ରାଜ୍ୟସଭା ଯେତେବେଳେ ଚାହିଁବ, ସେ ରାଜ୍ୟ ଗୁଡ଼ାର ତାଲିକା ଉପରେ ବି ମୁଣ୍ଡ ଖେଳେଇବ। ସେଇଟାରେ କୁହାଯାଇଛି। ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ ମୂଳତଃ କେତେ ଗୋଟି ବିଷୟ ଥିଲା? କେତେଟା? 97ଟା। ହେଇଛି ବର୍ତ୍ତମାନ କେତେଟା ଏବେ? 99 ନା? ହଁ, 99ଟା। 97, 98, 99, 2ଟା ଆଡ଼ ହେଇଥିଲା। 97ରେ 2 ମିଶିନେ 99 ହେଉଛି। ହେଲା। ହଉ, ତାପରେ ନିମ୍ନୋକ୍ତ ମଧ୍ୟରୁ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। କୋଉଟା ତାହେଲେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ା କୋଉଟା? ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ଦ୍ୱୈତ ସରକାର। ଏଇଟା ହେଲା ସଂଘୀୟ ରାଷ୍ଟ୍ରର ଲକ୍ଷଣ। ତାହେଲେ ନୁହେଁ କୋଉଟା? ନମନୀୟ ସମ୍ବିଧାନ। ତାହେଲେ ଯଦି ସେଇଟା କରାହବ, ଲକ୍ଷଣ କରାହବ, ତାହେଲେ କ'ଣ ହବ? ସେଟା ଅନମନୀୟ ହେଇଯିବ। ଏଠି ଦେଇଛି ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନଟା ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ସମ୍ବିଧାନ ଭାରତକୁ କିପରି ପରିବର୍ତ୍ତନ କରିଅଛି? କିପରି ବର୍ଣ୍ଣନା କରିଅଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ରାଜ୍ୟମାନଙ୍କର ସଂଘ, ୟୁନିୟନ ଅଫ ଷ୍ଟେଟ୍ସ, ଏମିତି ଲେଖା ହେଇନି ପ୍ରିଏମ୍ବଲରେ। ହଉ, ତାପରେ କେଉଁ ପ୍ରକାର ରାଷ୍ଟ୍ର ପାଇଁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ଜରୁରୀ ଅଟେ? ସେଟା ହବ ଉତ୍ତର ସଂଘୀୟ ରାଷ୍ଟ୍ର। ବୁଝିପାରିଲ ନା? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଜାତୀୟ ସମ୍ବିଧାନ ବ୍ୟତୀତ ପ୍ରତ୍ୟେକ ପ୍ରଦେଶ ବା ରାଜ୍ୟ ପାଇଁ ମଧ୍ୟ ଗୋଟିଏ ଗୋଟିଏ ସମ୍ବିଧାନ ରହିଛି? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ମାନେ କେନ୍ଦ୍ର ପାଇଁ ଅଛି ସମ୍ବିଧାନ, ରାଜ୍ୟ ପାଇଁ ବି ଗୋଟିଏ ସମ୍ବିଧାନ। କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି ନାମିତ କରିଅଛି? କିଏ କହିଥିଲେ? କ୍ୱାସି ଫେଡେରାଲ ବା ଅର୍ଦ୍ଧ ରାଷ୍ଟ୍ର ସଂଘ? କେସି ହୁଏର। ଅବକ୍ଷିପ୍ତ କ୍ଷମତା ଅର୍ଥାତ୍ 3ଟି ଯାକ ତାଲିକାରେ ବର୍ଣ୍ଣିତ ହୋଇନଥିବା କ୍ଷମତା କାହାଠାରେ ନ୍ୟସ୍ତ ହୋଇଥାଏ? କେନ୍ଦ୍ର ସରକାର। କହିଥିଲି, ପଢ଼ିଲା ବେଳେ କହିଥିଲି ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ତାକୁ ଛାଡ଼ିଦେଲା ବେଳେ ଯୁଗ୍ମ ତାଲିକା ବା ଅବକ୍ଷିପ୍ତ କ୍ଷମତା ଗୁଡ଼ାକ କାହା ପାଖରେ ଅଛି? କେନ୍ଦ୍ର ପାଖରେ, କେନ୍ଦ୍ର ସରକାର ପାଖରେ। ତାପରେ ସମ୍ବିଧାନର କେଉଁ ଧାରା ବଳରେ ଜନସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଅନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? କୋଉ ଧାରା? ଧାରା 263। ଧାରା 263ରେ ଲେଖା ହେଇଛି
ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ପଢ। ନିମ୍ନୋକ୍ତ ମଧ୍ୟରୁ କେଉଁ କର ବା ଶୁଳ୍କଟି ଶୁଳ୍କଟି କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଓ ଆଦାୟ ହୁଏ, ମାତ୍ର କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଆୟକର ବା ଇନକମ୍ ଟ୍ୟାକ୍ସ ହେଲା। ସେ କହୁଛି ସେଇଟା କ'ଣ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଆଉ ଆଦାୟ କରାଯାଏ, ମାତ୍ର କେନ୍ଦ୍ର ଆଉ ରାଜ୍ୟମାନଙ୍କ ସେଇ ଯେଉଁ ଟଙ୍କାଟା କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟାଯାଏ। ତାପରେ କିଏ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ହଁ, ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରସଂଘର ଏକ ସୁଗୁଣ ନୁହେଁ? ସୁଗୁଣ ନୁହେଁ, ତା ମାନେ ଦୁର୍ଗୁଣ ହେଲା। ଅନମନୀୟତାଟା ହେଉଛି ସେଟା ଦୁର୍ଗୁଣ, ସେଟା ସୁଗୁଣ ନୁହେଁ। ତାର ସୁଗୁଣ ଗୁଡ଼ିକ ହେଉଛି କାର୍ଯ୍ୟଭାର ହ୍ରାସ, ସ୍ୱେଚ୍ଛାଚାରୀ ଶାସନର ଅନୁପସ୍ଥିତି, ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ। ଏଇଟା ହେଲା ତାର ସୁଗୁଣ। ତାର ସୁଗୁଣ ନୁହେଁ ହେଉଛି ଅନମନୀୟତା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରସଂଘର ଏକ ପ୍ରାକ୍ ଆବଶ୍ୟକତା ବା ସତ୍ତ୍ୱ ନୁହେଁ? ତୋର କ'ଣ ହବ? ଉଗ୍ର ଜାତୀୟ ଭାବନା ହେଲା। କିନ୍ତୁ କେଉଁଗୁଡ଼ାକ ସର୍ତ୍ତ ନା ଭୌଗୋଳିକ ସଂଲଗ୍ନତା, ପଢ଼ିଲା ବେଳେ କହିଥିଲି ଲାଗିକା ରହିଥିବ ଛୋଟ ଛୋଟ ରାଷ୍ଟ୍ର ଗୁଡ଼ିକ, ସାମାଜିକ ରାଜନୈତିକ ସାଦୃଶ୍ୟ ରହିଥିବ, ଆଦର୍ଶ ନେତୃତ୍ୱ ନେଉଥିବେ, ଖାଲି ଜାତୀୟ ଭାବନା ଥିବ। କିନ୍ତୁ ଏଇ ଯେଉଁ ନୁହେଁ ଯେତେବେଳେ କରିଛି ସେଟା ଉଗ୍ର ଜାତୀୟ ଭାବନାଟା ନୁହେଁ। ତାପରେ ଭାରତୀୟ ରାଷ୍ଟ୍ରସଂଘରେ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ସଂଖ୍ୟା କେତେ? 1908। ନାରେ 2908। ସେଟା ଥିଲା। ଏବେ ସେ ପଚାରୁଛି ବର୍ତ୍ତମାନ କେତେ ଅଛି କହିଲୁ? କେତେଟା ରାଜ୍ୟ ଆମର? 28ଟି। ତୁ କିନ୍ତୁ ପଢ଼ିଦେଲୁ 29ଟି। ଅପସନ୍ ଥିଲା 29ଟି। ତୋ ବହିରେ ନାହିଁ କି 28 ଆଉ 8? ହଁ ଅଛି। ତୁ ତାହେଲେ ସେଟା ଭୁଲ ଅଛି, 29 ହବନି। ଦେଖିନି ଅପସନ୍। 28ଟି ଆଉ 8ଟି। 8ଟି ବା ତତେ କହିଥିଲି ଆ ଦାଦା ଚ ଦୀପ ଚଲା, ଆ ଦାଦା ଲ ଦୀପ ଚଲା, ଆ ଦାଦା ଲ ଦୀପ ଚଲା। 8ଟା ହେଲାନି କି? ସେଟା କେନ୍ଦ୍ର ଶାସିତ ଅଞ୍ଚଳ, ବୁଝିପାରିଲ ନା? ଆଉ ହେଉଛି ତୁ ଯେଉଁ କହୁଛୁ 28ଟା ବର୍ତ୍ତମାନ ରାଜ୍ୟ, 29ଟା ଥିଲା କିନ୍ତୁ ଏବେ 28ଟା। କୋଉଟା ପଳେଇଲା କି? ଜାମ୍ମୁ କାଶ୍ମୀରଟା ରାଜ୍ୟ ହେଇକି ନାହିଁ, ଏବେ ଅଛି କେନ୍ଦ୍ର ଶାସିତ ଅଞ୍ଚଳ। ବୁଝିପାରିଲେ ନା? ସେଇଥିପାଇଁ ଏଟା 8ଟା ହେଇଗଲା। ଭାରତ ମହାହିସାବ ରକ୍ଷକ ଓ ମହାସମୀକ୍ଷକ କାହା ଦ୍ୱାରା ନିଯୁକ୍ତ ଅଟନ୍ତି? କାହା ଦ୍ୱାରା? ରାଷ୍ଟ୍ରପତି। ହଁ, ରାଷ୍ଟ୍ରପତି ଆମର ମହାହିସାବ ରକ୍ଷକ, ଅଡିଟର ଆଉ କଣ୍ଟ୍ରୋଲର ଜେନେରାଲ ଏମାନଙ୍କୁ ନିଯୁକ୍ତି କରନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ରାଷ୍ଟ୍ରସଂଘ ଏକ କେନ୍ଦ୍ରୀକରଣ ବୈଶିଷ୍ଟ୍ୟ ନୁହେଁ? ହଁ, ତାହେଲେ ଆମର ଆଗେ ସବୁବେଳେ କହିଥିଲି ନୁହେଁ ଯେତେବେଳେ ପଡ଼ିବ ଏଲିମିନେଟ୍ କରିଦେବ ହେଲା। ତାହେଲେ ରାଜ୍ୟପାଳଙ୍କ ଭୂମିକାଟା ତାଙ୍କର ବୈଶିଷ୍ଟ୍ୟ, ଜରୁରୀକାଳୀନ କ୍ଷମତା ହେଲା କେନ୍ଦ୍ରୀକରଣର ବୈଶିଷ୍ଟ୍ୟ, ସର୍ବଭାରତୀୟ ହେଉଛି ସେବା ହେଉଛି ବୈଶିଷ୍ଟ୍ୟ। ସେ ତାର ବୈଶିଷ୍ଟ୍ୟ ନୁହେଁ କୋଉଟା? ଆଇନର ଶାସନ। ତାପରେ ନୀତି ଆୟୋଗ କେବେଠାରୁ ସୃଷ୍ଟି ହେଲା? କେବେଠାରୁ? 2015। ତା ପୂର୍ବରୁ ଥିଲା ପ୍ଲାନିଂ କମିଶନ। 2014ରେ ସେଟା ଭାଙ୍ଗି ଦିଆଗଲା, ନଷ୍ଟ କରିଦିଆଗଲା। ତାପରେ 2015ରେ ସୃଷ୍ଟି ହେଲା କ'ଣ? ନୀତି ଆୟୋଗ। ନୀତିର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ଇନଷ୍ଟିଚ୍ୟୁସନ ଫର ଟ୍ରାନ୍ସଫର୍ମିଂ ଇଣ୍ଡିଆ। ନୀତି NITI ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାଷ୍ଟ୍ରସଂଘ ଅଟେ? ହଁ, କୋଉଟା ରାଷ୍ଟ୍ରସଂଘ ଅଟେ? ମିଳିତ ଜାତିସଂଘଟା ରାଷ୍ଟ୍ରସଂଘ ନୁହେଁ, ରାଜ୍ୟ ଗୋଷ୍ଠୀଟା ବି ନୁହେଁ, ୟୁରୋପିଆନ ସଂଘ ବି ନୁହେଁ। ତାହେଲେ ଏଇଟା କୋଉଟା ନୁହେଁ? ସେଟା ହେଉଛି କ'ଣ? ସେଟା ଗୋଟେ ସଂଘ, କିନ୍ତୁ ସେମାନେ ରାଷ୍ଟ୍ରସଂଘ ନୁହନ୍ତି, ସେଟା ସ୍ୱରାଷ୍ଟ୍ର। ରାଷ୍ଟ୍ରମଣ୍ଡଳ କହିଥିଲି, ଗୋଟେ ରାଷ୍ଟ୍ରମଣ୍ଡଳ ବା ସ୍ୱରାଷ୍ଟ୍ର। ଏଇଟା ହେଲେ ଗୋଟେ ରାଷ୍ଟ୍ରମଣ୍ଡଳ ବା ସ୍ୱରାଷ୍ଟ୍ର, କିନ୍ତୁ ରାଷ୍ଟ୍ରସଂଘ ନୁହେଁ। ତାପରେ ତାହେଲେ ଉତ୍ତର ହେବ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ତାପରେ ସଂଘୀୟ ରାଷ୍ଟ୍ରରେ ପ୍ରତିରକ୍ଷା, ମୁଦ୍ରା ପ୍ରଚଳନ, ବୈଦେଶିକ ବ୍ୟାପାର ଆଦି ବିଷୟଗୁଡ଼ିକ ସାଧାରଣତଃ କେଉଁଠାରେ ନ୍ୟସ୍ତ ହୋଇଥାଏ? କୋଉଟାରେ?
କେନ୍ଦ୍ର ସରକାର। ପଢ଼ିଲା ବେଳେ କହିଥିଲି ପ୍ରତିରକ୍ଷା ମାନେ ଡିଫେନ୍ସ, ମୁଦ୍ରା ପ୍ରଚଳନ ମାନେ କରେନ୍ସି ଯେଉଁ ଟଙ୍କା ନୋଟ ପ୍ରିଣ୍ଟ ହେଉଛି ହେଲା, ଆଉ ବୈଦେଶିକ ବେପାର ଫରେନ୍ ଆଫେୟାର, ଏଇ ଯେଉଁ ବିଷୟ ଗୁଡ଼ିକ କାହା ହାତରେ ଅଛି? କେନ୍ଦ୍ର ସରକାର। ତାପରେ ଗଠନ ପ୍ରକ୍ରିୟା ଦୃଷ୍ଟିରୁ ଭାରତୀୟ ରାଷ୍ଟ୍ରସଂଘକୁ କେଉଁ ପ୍ରକାର ରାଷ୍ଟ୍ରସଂଘ କୁହାଯାଏ? କେନ୍ଦ୍ର ପ୍ରସାରୀ। କେନ୍ଦ୍ର ପ୍ରସାରୀ, ବୁଝିପାରିଲ ନା? କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ କ'ଣ ହେଇଯାଏ? କେନ୍ଦ୍ରାଭିମୁଖୀ ହେଇଯାଏ। କିନ୍ତୁ ଆମର ଗଠନ ପ୍ରକ୍ରିୟା ଦୃଷ୍ଟିରୁ କେନ୍ଦ୍ର ପ୍ରସାରୀ ମାନେ ବାଣ୍ଟି ଦିଆ ହେଇଛି କ୍ଷମତା ଗୁଡା, ସବୁ କ୍ଷମତା ଗୁଡା ନିଜ ପାଖକୁ ନେଇ ଆସେ ସେଇ ଜରୁରୀ ପରିସ୍ଥିତିରେ। ଆଉ ଯେତେବେଳେ ସ୍ୱାଭାବିକ ବେଳେ ବାଣ୍ଟି ଦିଆଯାଏ କ୍ଷମତାଟା। ତାପରେ ପଢ଼। ଦୁଇ ସଦନୀୟ ବ୍ୟବସ୍ଥାପିକାରେ ଉଚ୍ଚ ସଦନଟି ସାଧାରଣତଃ କାହାକୁ ପ୍ରତିନିଧିତ୍ୱ କରେ? କାହାକୁ? ବରିଷ୍ଠ ନାଗରିକମାନଙ୍କୁ। ରାଇଟ୍। ତାପରେ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କ'ଣ ହୁଏ? କେନ୍ଦ୍ର ଆଇନ ବଳବତ୍ତର ରହିବ। ହଁ, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯଦି ଝଗଡା ବିବାଦ ଦେଖାହବ ତାହେଲେ କିଏ ବଳବତ୍ତର ରହିବ? ଭେରି ଗୁଡ୍। ରାଜ୍ୟ ଜରୁରୀ ପରିସ୍ଥିତି ଜାରି ହୋଇଥିବା ବେଳେ ରାଜ୍ୟ ପାଇଁ କିଏ ଆଇନ ପ୍ରଣୟନ କରେ? ସଂସଦ। ଭେରି ଗୁଡ୍। ଭାରତ ସମ୍ବିଧାନର କେଉଁ ଧାରା ସମ୍ବିଧାନ ସଂଶୋଧନ ସମ୍ପର୍କିତ ଅଟେ? 368 ଧାରା 368 ହେଉଛି ସମ୍ବିଧାନ ସଂଶୋଧନ ସମ୍ପର୍କିତ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ତାପରେ IAS ଓ IPS ଭଳି ସର୍ବଭାରତୀୟ ସେବାକୁ କିଏ ନିୟନ୍ତ୍ରିତ କରନ୍ତି? କେନ୍ଦ୍ର ସରକାର। ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥିବା ସମୟରେ ଭାରତରେ କେଉଁ ପ୍ରକାର ରାଷ୍ଟ୍ର ସ୍ୱରୂପ ବହନ କରେ? ଐକିକ। ଜରୁରୀକାଳୀନ ପରିସ୍ଥିତିରେ କ୍ଷମତାଟା କେନ୍ଦ୍ରକୁ ପଳେଇବ, ସେଟା ଐକିକ। କେଉଁ ଆୟୋଗ ସୁପାରିଶ ବଳରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ୱ ବିତରଣ ହୁଏ? ଅର୍ଥ ଆୟୋଗ। ଅର୍ଥ ଆୟୋଗର ସୁପାରିଶ ବଳରେ କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ୱଟା ବିତରଣ ହୁଏ। ସମ୍ବିଧାନ ସଂଶୋଧନ ବଳରେ ସଂସଦ ରାଜ୍ୟର କେଉଁଟି ପରିବର୍ତ୍ତନ କରିପାରିବ ନାହିଁ? ମୁଖ୍ୟମନ୍ତ୍ରୀ। କିନ୍ତୁ ନାମ, କ୍ଷେତ୍ରଫଳ, ସୀମା ଏଇଟା ଆର୍ଟିକଲ 1 ରେ ଯୋଉ ଅଛି ସେଇଟାକୁ ପରିବର୍ତ୍ତନ କରିପାରିବ, କିନ୍ତୁ ସେ ପଚାରୁଛି କୋଉଟା କରିପାରିବ ନାହିଁ। ନାହିଁଟା ହେଉଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେମିତି ପରିବର୍ତ୍ତନ ହେବେ? ଯେତେବେଳେ ମାନେ ତାଙ୍କ ଦଳ ଭାଙ୍ଗିଯିବ, ମାନେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବନି, ସେତେବେଳେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେବେ ବା ପରିବର୍ତ୍ତନ। ସମ୍ବିଧାନର 352 ଧାରା ଅନ୍ତର୍ଗତ ତଥା ଯୁଦ୍ଧ ଓ ବହିରାକ୍ରମଣ ଯୋଗୁଁ ଜାତୀୟ ଜରୁରୀ ପରିସ୍ଥିତି ସମୟରେ କେଉଁ ଧାରା ସ୍ୱତଃ ନିଲମ୍ବିତ ହୁଏ? 19 ଧାରା 19। ଭେରି ଗୁଡ୍। ସଂଘୀୟ ରାଷ୍ଟ୍ରରେ କାହା ଦ୍ୱାରା କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବିଭାଜନ ହୋଇଥାଏ? ସମ୍ବିଧାନ। କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କ'ଣ ହୁଏ? କେନ୍ଦ୍ର ଆଇନ ବଳବତ୍ତର ରୁହେ। କେନ୍ଦ୍ର ଆଇନଟା ବଳବତ୍ତର ରହିବ। କାହା ସୁପାରିଶ ବଳରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜସ୍ୱ ବଣ୍ଟନ ହୁଏ? ଅର୍ଥ ଆୟୋଗ ବା ଫାଇନାନ୍ସ କମିଶନ। ରାଜ୍ୟ ଜରୁରୀ ପରିସ୍ଥିତି ବଳବତ୍ତର ଥିବା ସମୟରେ ରାଜ୍ୟ ନିମନ୍ତେ କିଏ ଆଇନ ପ୍ରଣୟନ କରେ? ସଂସଦ। 3 ନମ୍ବର କ। ସଂଘୀୟ ରାଷ୍ଟ୍ରରେ 2ଟି ମାତ୍ର ସରକାର ଥାଏ। ସେଟା ହେଉଛି ଠିକ। ସେ ବାକ୍ୟ ସଂଶୋଧନ କରିଛି। ସେ ଲେଖା ହେଇଥିଲା ଯେ ସଂଘୀୟ ରାଷ୍ଟ୍ରରେ ଗୋଟିଏ ମାତ୍ର ସରକାର ଥାଏ। ପ୍ରକୃତରେ ଏଇଟା ଭୁଲ ଅଛି। ତାହେଲେ 2ଟା ସରକାର ଥାଏ। ସେ 2ଟା କିଏ? କେନ୍ଦ୍ର ଆଉ ରାଜ୍ୟ। ତାପରେ ଖଟା କ। ଗୋଆ ଏକ କେନ୍ଦ୍ର ଶାସିତ ଅଞ୍ଚଳ ଅଟେ? ନା, ରାଜ୍ୟ। କାରଣ କେନ୍ଦ୍ର ଶାସିତ ଅଞ୍ଚଳରେ ମୁଁ କହିଥିଲି ଆ ଦାଦା ଲ ଦୀପ ଚଲା, ଆ ଦାଦା ଲ ଦୀପ ଚଲା, ଏଇଟା ଗୋଆଟା ନାହିଁ ସେଠି, ସେଟା ରାଜ୍ୟ।
ତାପରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟ କର ଲାଗୁ ଓ ଆଦାୟ ହୁଏ। ସେଟା ଭୁଲ ଅଛି। କେନ୍ଦ୍ର ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟକରଟା ଧାର୍ଯ୍ୟ ଆଉ ଆଦାୟ ହୁଏ। ହଁ, ଆଦାୟ ହୁଏ କିନ୍ତୁ ବାଣ୍ଟି ଦିଅନ୍ତି ସେଟାକୁ, କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଏ। ତାପରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ବୋଲି ଡ୍ୟାସ୍ କହିଥିଲେ। ଡ୍ୟାସ୍ କହିଥିଲେ, କିଏ କହିଥିଲେ? କେସି ହୁଏର। କି ହୁଏ ହଁ, କ୍ୱାସି ଫେଡେରାଲ ଅର୍ଦ୍ଧରାଷ୍ଟ୍ର ସଂଘ। ହଁ ଡ୍ୟାସ୍ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ହୁଏ। ସଂଘୀୟ ରାଷ୍ଟ୍ର ହଁ ମୂଳ ସମ୍ବିଧାନର କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ଯଥାକ୍ରମେ ଡ୍ୟାସ୍ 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 ଓ ଗୋଟିଏ ବିଷୟ ରହିଛି। ହଁ, ମୂଳ ସମ୍ବିଧାନରେ କେତେଟା ଥିଲା? କେନ୍ଦ୍ର ତାଲିକା ଥିଲା କେତେଟା? 97ଟା। ରାଜ୍ୟ ତାଲିକା ଥିଲା ଦେଖିବୁ 66ଟା। ସାଧାରଣ ସେଇଟାକୁ ଆଉଥରେ କହିଲେ, ମୂଳ ସମ୍ବିଧାନର ମୂଳ ସମ୍ବିଧାନର କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଯଥାକ୍ରମେ 97, 66 ଆଉ 47 ଗୋଟିଏ ବିଷୟ ରହିଛି। ମୂଳ ସମ୍ବିଧାନରେ। ଏବେ ବର୍ତ୍ତମାନ କେତେ ଅଛି? 97ଟା କହିଥିଲି, କେତେଟା ହେଇଯାଇଛି? 99ଟା। ଆଉ 66ଟା କେତେ ହେଇଛି? 61ଟା। ଆଉ 47ଟା ହେଇଯାଇଛି 52ଟା। ମନେ ରଖିଥିବୁ ହେଲା, ସେଠି ଟିକେ ଠାରିଦେ। ମାନେ 97ଟା ହେଇଛି 99ଟା, ଏଠି ଲେଖିଦେଲୁନି ତା କଡ଼କୁ, ଏଇ ଉପରକୁ। ଏଠି ହେଇଛି 99, ଏଟା 61, ଏଟା ହେଉଛି 52। ବୁଝିପାରିଲୁ? ଥିଲା କେତେଟା? ଥିଲା 97ଟା, ହେଇଛି 99ଟା। ହଁ, ଆଉ ଏଟା କେତେଟା ହେଇଛି? 66ଟା ଥିଲା, 61ଟା ହେଇଛି। ଆଉ 61ଟା ଥିଲା, 66ଟା ଥିଲା, 61ଟା ହେଇଛି। ଆଉ 47ଟା ଥିଲା, 52ଟା ହେଇଯାଇଛି। ହଁ, ଏତିକି ମନେ ରଖିବୁ ହେଲା। ତାପରେ କ୍ୱେଶ୍ଚନ। ସାଧାରଣତଃ ପ୍ରତି 5 ବର୍ଷରେ ଥରେ ଅର୍ଥାୟନ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଏ। ସେ ପଚାରିଥିଲା ସାଧାରଣତଃ ପ୍ରତି ଡ୍ୟାସ୍ ବର୍ଷରେ ଥରେ ଅର୍ଥାୟକ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତ ହୁଏ। ତାହେଲେ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷରେ ଥରେ ଫାଇନାନ୍ସ କମିଶନଟା ଆପଏଣ୍ଟେଡ୍ ହୁଏ ବା ନିଯୁକ୍ତ। ତାପରେ ସମ୍ବିଧାନର 246 ଧାରା ଓ 7ମ ଅନୁସୂଚୀ ଆଧାରରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବିଭାଜନ ହୋଇଥାଏ। ସେ ପଚାରିଥିଲା ସମ୍ବିଧାନର ଡ୍ୟାସ୍ ଧାରା ଏବଂ ଡ୍ୟାସ୍ ଅନୁସୂଚୀରେ କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବିଭାଜନ ହେଉଛି। ତାହେଲେ ଧାରା 246 ଆଉ 7ମ ଅନୁସୂଚୀରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବିଭାଜନ ହୋଇଛି। ତାପରେ କେତେକ ନିର୍ଦ୍ଦିଷ୍ଟ ଅସ୍ୱାଭାବିକ ସମୟରେ ଭାରତର ଗୋଟିଏ ଐକିକ ରାଷ୍ଟ୍ରରେ ରୂପାନ୍ତରିତ ହୋଇଥାଏ। ତାହେଲେ ସେ ପଚାରିଥିଲା କେତେକ ନିର୍ଦ୍ଦିଷ୍ଟ ଅସ୍ୱାଭାବିକ ସମୟରେ ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଯେକୌଣସି ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତିରେ ଭାରତ ଗୋଟିଏ ଡ୍ୟାସ୍ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରେ। ତାହେଲେ ସେ କୋଉ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରେ? ଐକିକ। ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଥିଲା କେତେଟା? ଥିଲା 29ଟି। ଆଉ କେନ୍ଦ୍ରଶାସିତ ଅଞ୍ଚଳ? ଥିଲା କେତେଟା? 7ଟା ଥିଲା। 7ଟା ଥିଲା, ଏଟା ଥିଲା 29ଟା ଥିଲା। ହଁ, ଏଟା ହେଇଯାଇଛି 8ଟା, ଏଟା ହେଇଛି 28ଟା। ତାପରେ ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ଅର୍ଥ ଆୟୋଗ କ'ଣ କରେ? କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରେ। ତାପରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ସଂସଦ 250 ଧାରା ଅନୁସାରେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। 250 ଧାରାରେ ଅଛି, ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ହେବ, ସଂସଦ କ'ଣ କରିବ? ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ା ନିଜେ ପ୍ରଣୟନ କରିବ। ତାପରେ
ଭାରତ ସମ୍ବିଧାନ 7ମ ପରିଚ୍ଛେଦରେ 3 ତାଲିକା ଅଛି। ଗୋଟେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ହୁଁ। ଧାରା 262 ଅନ୍ତରାଜ୍ୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ। ଧାରା 262ରେ ଆନ୍ତଃରାଜ୍ୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ ରହିଛି। ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରେ। କୋଉ ଧାରାରେ ଆର୍ଥିକ ଜରୁରୀ ପରିସ୍ଥିତି? ଧାରା 360। ଧାରା 360ଟା ହଉଛି କ'ଣ? ଫାଇନାନ୍ସିଆଲ ଏମର୍ଜେନ୍ସି ହେଲା। କହିଥିଲି 352, 356, 360। 352ଟା କ'ଣ? ଜାତୀୟ ଜରୁରୀ ପରିସ୍ଥିତି। ଆଉ 356ଟା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ। ଆଉ 360ଟା ଏଇ ଯୋଉ ଜଳ ବଣ୍ଟନ ନିୟନ୍ତ୍ରଣ। ଆଉ 360ଟା ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ତାପରେ ଅର୍ଥ ଆୟୋଗର କାର୍ଯ୍ୟାଳୟ 5 ବର୍ଷ ଅଟେ। ଅର୍ଥ ଆୟୋଗର କାର୍ଯ୍ୟକାଳ 5 ବର୍ଷ ଅଟେ। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ ଐକିକ ଅଟେ। ତାପରେ ପ୍ରତିବର୍ଷ 5 ଜୁନକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ତାହେଲେ ବିଶ୍ୱ ପରିବେଶ ଦିବସ ହଉଛି 5 ଜୁନ ହେଲା। ତାପରେ କେବଳ 312ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବାର କ୍ଷମତା ଅଛି। କେବଳ ରାଜ୍ୟସଭାର ମାନେ ସଂସଦ କହିଲେ କ'ଣ ବୁଝ? ତୁମେ ଡାଇରେକ୍ଟ ହବ କେବଳ ରାଜ୍ୟସଭାର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବାର କ୍ଷମତା ରହିଛି। ସେଟା 312 ଧାରାରେ ଅଛି। ବୁଝିହେଉଛି ନା? ଉତ୍ତର ହବ ରାଜ୍ୟସଭାର ହେଲା। ସେ ଯୋଉ ପଚାରିଛି କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି, ସେଟା ହଉଛି ରାଜ୍ୟସଭା ହବ ହେଲା। ତାପରେ ଯୁଦ୍ଧ ଓ ବହିରାକ୍ରମଣ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତନ୍ତ୍ର ନିଲମ୍ବିତ ହୁଏ। ଠିକ ଅଛି। ତାପରେ ଏଇ ପ୍ରଶ୍ନ ଗୁଡ଼ା ବାବା ଆସିବ। କହିଲୁ ଦେଖିଲୁ 5 ନମ୍ବର କଟା ଯୋଉ ଅଛି ଅବକ୍ଷିପ୍ତ କ୍ଷମତା କ'ଣ ଆଉ କାହାଠାରେ ନ୍ୟସ୍ତ ହୋଇଛି? ଏଟା ତ କାହାଠାରେ ନ୍ୟସ୍ତ ହୋଇଛି, ଏଟା ହବ କ'ଣ? କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ହୋଇଛି। ଅବକ୍ଷିପ୍ତ କ୍ଷମତାଟା କ'ଣ? ଯୋଉ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାକୁ ଛାଡ଼ିଦେଲା ପରେ ଯୋଉ ବାହାରେ ଯୋଉ କ୍ଷମତାଟା ରହୁଛି ସେଇଟାକୁ କୁହାହଉଛି ଅବକ୍ଷିପ୍ତ କ୍ଷମତା। ଏଇଟା ଦେଇଛି ଅବକ୍ଷିପ୍ତ କ୍ଷମତା ସଂସଦ ହାତରେ ନ୍ୟସ୍ତ। ବୁଝିହେଲା? ସେ ଅବକ୍ଷିପ୍ତ କ୍ଷମତା କହିଲେ କ'ଣ ବୁଝୁଛ? 3ଟି ଯାକ ତାଲିକାରେ ବର୍ଣ୍ଣିତ ହୋଇନଥିବା ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାର ଏକାନ୍ତ ଅଧିକାର କେବଳ ସଂସଦର ଅଛି। ଅବକ୍ଷିପ୍ତ କ୍ଷମତା ମାନେ କ'ଣ? ଯୋଉ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ବା ରାଜ୍ୟ ତାଲିକା ତାକୁ ଛାଡ଼ିଦେଲା ପରେ ବାହାରର ଆଇନ ପ୍ରଣୟନ କରିପାରିବ ଯୋଉଟା, ସେଟା କେବଳ ହଉଛି ସଂସଦର ଅଛି ବା କେନ୍ଦ୍ର ସରକାର ସଂସଦର ଅଛି। ବୁଝିହେଲା? ସେଇଟା କହୁଛନ୍ତି ଅବକ୍ଷିପ୍ତ କ୍ଷମତା। ସେଟା କେବଳ ସଂସଦର ରହିଛି। ତାପରେ କେନ୍ଦ୍ର ଶାସିତ ଅଞ୍ଚଳ କହିଲେ କ'ଣ ବୁଝ? କେନ୍ଦ୍ର ଶାସିତ ଅଞ୍ଚଳ କ'ଣ? ଆମେ କହିଥିଲେ ଆ ଦାଦା ଲ ଦୀପ ଚଲା ଯୋଉ ରହିଛି 8ଟା, ସେଟା ହଉଛି କେନ୍ଦ୍ର ଶାସିତ ଅଞ୍ଚଳ। ସେଟା କେନ୍ଦ୍ରର ପ୍ରତିନିଧି ମାନେ ସିଧାସଳଖ ସେଠି ଶାସନ କରିବେ। କେନ୍ଦ୍ର ଶାସିତ ଅଞ୍ଚଳ। ବୁଝିହେଉଛି? ତାପରେ କ୍ୱେଶ୍ଚନ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା କିପରି ବିଭାଜନ ହୁଏ? ସେଟା କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା କିପରି ବିଭାଜନ ହୁଏ? କୋଉ ଧାରାରେ ଅଛି? ତାପରେ ପଚାରୁଛି ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ କ'ଣ? ସଂଘୀୟ ଉପାଦାନ ଗୁଡ଼ିକ କ'ଣ?
ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ ଆମର କ'ଣ ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ ହେଉଛି ଭାରତ ସମ୍ବିଧାନ ଲିଖିତ ଆଉ ଆଂଶିକ ଅନମନୀୟ ଅଟେ। ହେଲା ଗୋଟେ ପଏଣ୍ଟ। ଆଉ ଭାରତର କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇ ପ୍ରକାର ସରକାର ଅଛି। ବୁଝିହେଉଛି? ଯେଉଁ ପ୍ରଶ୍ନଟା ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ କ'ଣ, ତା ଉତ୍ତର ହେବ ଭାରତର ସମ୍ବିଧାନ ଲିଖିତ ଓ ଆଂଶିକ ନମନୀୟ ଅଟେ। ବୁଝିପାରିଲ ନା? ଭାରତର କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇ ପ୍ରକାର ସରକାର ରହିଛି। ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବିଭାଜନ ବା ବିତରଣ ହୋଇଛି। ଭାରତରେ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ରହିଛି। ବୁଝିହେଉଛି? ଏଇଗୁଡ଼ା ହେଉଛି କ'ଣ ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ। ସେ କହୁଛି ଆଉ ଯେଉଁଟା ପଚାରିଲା ଆନ୍ତଃରାଜ୍ୟ ପରିଷଦ, ସେଇଟା କହିବା। ଆଉ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କିପରି ବିଭାଜନ ହେଇଛି, ରାଜ୍ୟ ମଧ୍ୟରେ କ୍ଷମତା କିପରି ବିଭାଜନ ହୋଇଛି। ସେ କହୁଛି କ୍ଷମତା ବିଭାଜନ କ୍ଷେତ୍ରରେ ରାଜ୍ୟମାନଙ୍କୁ ସମ୍ପୂର୍ଣ୍ଣ ଦୁର୍ବଳ ଓ ଗୁରୁତ୍ୱହୀନ କରାଯାଇ କେନ୍ଦ୍ର ସରକାରକୁ ସର୍ବଶକ୍ତିମାନ କରାଯାଇଛି କେତେକ କ୍ଷେତ୍ରରେ। ହେଲା ସେ ଯେଉଁ ପଚାରିଛି ଆନ୍ତଃରାଜ୍ୟ ପରିଷଦ କ'ଣ? ଆନ୍ତଃରାଜ୍ୟ ପରିଷଦ ହେଉଛି ଧାରା 263ରେ ଜନସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରନ୍ତି। ଏହି ପରିଷଦ ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦର ଅନୁସନ୍ଧାନ ଓ ସେ ବିଷୟରେ ପରାମର୍ଶ ଦାନ କରେ। କେନ୍ଦ୍ର କେତେକ ରାଜ୍ୟ ବା ସମସ୍ତ ରାଜ୍ୟର ସମୂହ ସ୍ୱାର୍ଥ ସମ୍ବଳିତ ବିଷୟର ଅନୁସନ୍ଧାନ ଆଉ ଆଲୋଚନା କରେ। ଏଇଟା ହେଉଛି ଆନ୍ତଃରାଜ୍ୟ ପରିଷଦଟା। ହେଲା ତାପରେ କ୍ୱେଶ୍ଚନଟା କ'ଣ? ରାଷ୍ଟ୍ରପତି ଶାସନ ବା 356 ଧାରା। ଯଦି କୌଣସି ରାଜ୍ୟରେ ମାନେ କ'ଣ ହେଇଥାଏ, ଅରାଜକତା ଅସ୍ଥିରତା, ସରକାର ଠିକ୍ କାମ କରି ନ ପାରୁଥାନ୍ତି, ରାଜ୍ୟପାଳ ସୂଚନା ଦେଇଦେବେ ରାଷ୍ଟ୍ରପତିଙ୍କୁ। ସେଇଠି କ'ଣ ହେବ, ସେଇଠି ରାଷ୍ଟ୍ରପତି ଶାସନ ଜାରି ହେବ। ଏଇ କ୍ଷମତା ଗୁଡ଼ିକ ପଳେଇବ କେନ୍ଦ୍ର ସରକାରଙ୍କ ପାଖକୁ। ବୁଝିହେଉଛି? ସେଇଟା ହେଉଛି ରାଷ୍ଟ୍ରପତି ଶାସନ। ଆଉ ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା ବା କହିଥିଲି, ଯୁଗ୍ମ ତାଲିକା ବର୍ତ୍ତମାନ ଅଛି କେତେଟା? 52ଟା ଅଛି। ଥିଲା ଆଗରୁ କେତେ? 47ଟା। କ'ଣ କ'ଣ ନା ଫୌଜଦାରୀ ଆଇନ ଓ କାର୍ଯ୍ୟଧାରା, ବିବାହ ଓ ଛାଡ଼ପତ୍ର, ଚୁକ୍ତି, ଜଙ୍ଗଲ, ଅପମିଶ୍ରଣ, ଅର୍ଥନୈତିକ ଓ ସାମାଜିକ ଯୋଜନା, ଶିକ୍ଷା, ଆଇନଗତ, ଡାକ୍ତରୀ ଓ ଅନ୍ୟାନ୍ୟ ପେଶା, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ବାଣିଜ୍ୟ ବ୍ୟବସାୟ, କାରଖାନା, ବ୍ରଏଲର ବା ବାସପତ୍ର, ସମ୍ବାଦପତ୍ର, ବିଜୁଳି, ଦରଦାମ ନିୟନ୍ତ୍ରଣ। ଏଇଟା ହେଉଛି କ'ଣ? ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ବା ଯୁଗ୍ମ ତାଲିକା।
ବୁଝଉଛି ରାଷ୍ଟ୍ରପତି ଶାସନ କହିଲେ, ଆନ୍ତଃରାଜ୍ୟ ପରିଷଦ କ'ଣ କହିଲେ, ଭାରତର ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ କହିଲେ, କେନ୍ଦ୍ରଶାସିତ ଅଞ୍ଚଳ କହିଲେ, ଅବକ୍ଷିପ୍ତ କ୍ଷମତା ବି କହିଲେ, କାହାଠାରେ ନ୍ୟସ୍ତ ଅଛି କହିଲେ। ଖାଲି ଗୋଟିଏ ପ୍ରଶ୍ନ ରହିଲା, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା କିପରି ବିଭାଜନ ହୁଏ। ଖୋଜିଲୁ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା କିପରି ବିଭାଜିତ ହୁଏ। ସେ କହୁଛି ସେଟା କେମିତି ହେବ ଜାଣିଛ ନା, ମାନେ ଯେଉଁ ତିନିଟା ତାଲିକା ରହିଲା ହେଲା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା, ତାକୁ ଛାଡ଼ିଦେଲା ପରେ ଅବକ୍ଷିପ୍ତ କ୍ଷମତା ରହୁଛି। ବୁଝିହେଉଛି? ସେଇ ଯେଉଁ ତିନିଟା ତାଲିକା, କେନ୍ଦ୍ର ତାଲିକାରେ ଗୁଡ଼ାଏ ବିଷୟ ରହୁଛି, ରାଜ୍ୟ ତାଲିକାରେ ଗୁଡ଼ାଏ ବିଷୟ, ଯୁଗ୍ମ ତାଲିକାରେ ବି ଗୁଡ଼ାଏ ବିଷୟ। ବୁଝିହେଉଛି? ସବୁଗୁଡ଼ା ଅଲଗା ଅଲଗା ବିଷୟ ଗୁଡ଼ାକ ସେଇଠି ଲେଖା ହେଇଛି କାହାର କେଉଁ କ୍ଷମତାଟା। ବୁଝିହେଉଛି ନା, କେନ୍ଦ୍ରର କେଉଁ କ୍ଷମତା, ରାଜ୍ୟର କେଉଁ କ୍ଷମତାଟା, କେଉଁଟା ଯୁଗ୍ମ କ୍ଷମତା, କେଉଁଟା ବେଳେବେଳେ କେନ୍ଦ୍ର ନେଇଯାଉଛି, ସେଠିରେ ସବୁ ବର୍ଣ୍ଣନା କରାଯାଇଛି କାହାର କେଉଁ କ୍ଷମତାଟା। ସେଇଠି ମାନେ ଲେଖା ହେଇଛି ଯେ କିପରି ଭାବରେ ବିଭଜିତ ହୋଇଛି। ବୁଝିହେଲା?